ଅଛି ଦେଖ ବେକେ ପିଏ ରସି କଲେ ଜରିମାନା ଗଣିବ ବେଶୀ ମଦ ବିକ୍ରି କଲେ ପୁରସ୍କାର ମିଳିବ ମଦ ପିଇ ଡ୍ରାଇଭ୍ କଲେ ଜରିମାନା ଗଣିବ ମଦ ପାଇଁ ମାଡ଼ ଗୋଳ ଚୋରି ନାରୀ ବଢୁଛି ଜଗନ୍ନାଥ ରାଇଜରେ ମଦ ବନ୍ୟା ଛୁଟୁଛି ହିତାହିତ ଜ୍ଞାନ ରହୁନି କାହାର ହିତାହିତ ଜ୍ଞାନ ରହୁନି କାହାର ନମସ୍କାର ମୁଁ ମୋନାଲି ଆଜି କେ ୱାନ୍ ଲାଇଭ୍ରେ ଆଉ ଗୋଟେ ଗୀତ ରେକର୍ଡ କରାହେଲା ଯେଉଁ ଗୀତର ଲେଖା ଖାଲି ସୋସିଆଲ ମେସେଜ୍ରେ ଭରି ରହିଛି ଯାହା ବି ଆମର ପ୍ରୋବ୍ଲେମ୍ ସବୁ ଅଛି ସେସବୁକୁ ନେଇକି ଏ ଗୀତଟା ହେଇଛି ଏଇ ମେସେଜ୍ ଦ୍ୱାରା ମୁଁ ଭାବୁଛି ଏଇଟା ସମସ୍ତେ ଶୁଣିଲେ ଯାହା ଯାହା ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ ହେଇପାରିବ ଆଣ୍ଡ ଏଇ ଗୀତଟାକୁ ସୁନ୍ଦର ଭାବେ ଲେଖିଛନ୍ତି ବିଭୂତି ସ୍ୱାଇଁ ସାର୍ ଆଣ୍ଡ ଏଇଟା ମ୍ୟୁଜିକ୍ କରିଛନ୍ତି ପ୍ରଫୁଲ୍ଲ ବେହେରା ସାର୍ ଆଶା କରୁଛି ଏଇ ଗୀତଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଧନ୍ୟବାଦ ଆଜି କଂଗ୍ରେସର ସଂକଳ୍ପ ଦିବସ ଜନ୍ମ ଦିବସ ରାଜ୍ୟରେ ଯାହା ଯାହା ଘଟୁଛି ତାକୁ ଗୀତ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ନିଶ୍ଚିତ ଭାବରେ ଡାଇଲଗ୍ ଯେଉଁ ଲେଖା ହେଇଛି ତାକୁ ଠିକ୍ ଭାବରେ ଲେଖା ହେଇଛି ଏବଂ ଗୀତଟି ବି ଠିକ୍ ଭାବରେ ବୋଲାଯାଇଛି ମନେ ଲେଖା ମୁଁ ତ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଗୀତ ଗାଉଛି ମୁଁ ବି ଫାର୍ଷ୍ଟ ଟାଇମ୍ ଗୀତ ଗାଉଛି ସେ ବହୁତ ସୁନ୍ଦର ଗୀତ ଗାଇଲେ ବହୁତ କୋପରେଟ୍ କଲେ ବହୁତ ଆଡ଼ଭାଇଜ୍ ବି କଲେ ମାନସ ଚୌଧୁରୀ ବହୁତ ବହୁତ ଧନ୍ୟବାଦ ଯେ ସରକାରକୁ ସଚେତନ କରିବା ପାଇଁ ଏବଂ ଲୋକଙ୍କୁ ବି ସଚେତନ କରିବା ପାଇଁ ଏହା ସିଏ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି ଇଏ ଗୋଟେ ବୋଲ୍ଡ ଷ୍ଟେପ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ